ଚଳିତ ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଗତକାଲି ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିଲା। ସୋମବାର ନାମାଙ୍କନ ପ୍ରତ୍ୟାହାର ଶେଷ ଦିବସରେ ପୋତଳା ଏନଏସରେ ତିନି ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ସେଥିମଧ୍ୟରୁ ଅଧ୍ୟକ୍ଷ ପଦବୀରୁ ସ୍ୱାଧୀନ ପ୍ରାର୍ଥୀ ରଞ୍ଜନ କଲାଇ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏପରି ଚାରି ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ସୀମାଞ୍ଚଳ ସାହୁ କାଉନସିଲର ଏବଂ ସାତ ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ବିଭୁ ପ୍ରସାଦ ଦାସ କାଉନସିଲର ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବର୍ତ୍ତମାନ କୁଦୁରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଞ୍ଚ ଜଣ ଅଧ୍ୟକ୍ଷ ଭାବରେ ଏବଂ ସତେଇଶ ଜଣ କାଉନସିଲର ଭାବରେ ନିର୍ବାଚନ ବୋଲାଇଛନ୍ତି। ପାଞ୍ଚ ନମ୍ବର ୱାର୍ଡରେ ଜଣେ ମାତ୍ର ବିଜେଡି ପ୍ରାର୍ଥୀ ସୁନିତା କାର୍ଯ୍ୟ ଥିବାରୁ ସେ ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା ଚବିଶ ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଛବିଶ ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ବେଗୁନାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ୍ ଟିଭି।